ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଗତ ଭିଡ଼ିଓରେ ଆମେ ସାରଳା ଦାସଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବିସ୍ତୃତିକରଣ ସମ୍ପର୍କରେ। ମୁଁ ବିସ୍ତୃତିକରଣ ସମ୍ପର୍କରେ ଆଜି ବିଶଦ ଭାବରେ ଆଲୋଚନା କରିବି, ଯେଉଁଟା ରହିବ ତଥ୍ୟ ଭିତ୍ତିକ, ଆପଣମାନଙ୍କର ପିଜିଟି ଓଡ଼ିଆ ପାଇଁ ବେଶ ଉପଯୋଗୀ ହେବ, ନେଟ୍ ପାଇଁ ମଧ୍ୟ ଉପଯୋଗୀ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାରଳା ମହାଭାରତରେ ଯେଉଁଟା ସଂକ୍ଷିପ୍ତ ଆକାରରେ ବର୍ଣ୍ଣିତ ହେଇଥିଲା ଓ ତାକୁ ସଂସ୍କୃତ ମହାଭାରତରେ ବିସ୍ତୃତ ଆକାରରେ ବର୍ଣ୍ଣନା ଦିଆଯାଇଥିଲା, ସେ ସମ୍ପର୍କରେ ମୁଁ ଗତ ଭିଡ଼ିଓରେ ଅଳ୍ପୀକରଣ ସମ୍ପର୍କରେ ଆଲୋଚନା କରିଥିଲି। ଏ ଭିଡ଼ିଓରେ ଆମେ ବିସ୍ତୃତିକରଣ ସମ୍ପର୍କରେ ଆଲୋଚନା କରିବା, ଯେ ଯେଉଁଟା ବ୍ୟାସଦେବଙ୍କ ମହାଭାରତରେ ବା ସଂସ୍କୃତ ମହାଭାରତରେ ସଂକ୍ଷେପ ଆକାରରେ ବା ସଂକ୍ଷେପରେ ବର୍ଣ୍ଣନା କରାଯାଇଛି, କିନ୍ତୁ ସାରଳା ଦାସ ତାକୁ ବିସ୍ତୃତି ବା ବିସ୍ତୃତର ବିସ୍ତୃତି ରୂପ ଦେଇଛନ୍ତି। ସେ ସମ୍ପର୍କରେ ଆଲୋଚନା କରିବା। ଏମିତି ବହୁ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗକୁ ସାରଳା ଦାସ ବିସ୍ତୃତ ଆକାରରେ ନିଜ ମହାଭାରତରେ ବର୍ଣ୍ଣନା ଦେଇଛନ୍ତି, ଯାହା ବହୁ ପରିମାଣରେ ଆକର୍ଷଣୀୟ ହେଇଛି ଏବଂ ଲୋକମାନଙ୍କ ମନକୁ ପାଇଛି। ଯେଉଁଟା ସଂକ୍ଷିପ୍ତ ଆକାରରେ ବର୍ଣ୍ଣନା କରାଯାଇଛି ତାକୁ ମଧ୍ୟ ଜାଣିବା, ଏବଂ ଯେଉଁଟା ବିସ୍ତୃତିକରଣ ବା ବିସ୍ତୃତ ଆକାରରେ ସାରଳା ଦାସ ବର୍ଣ୍ଣନା ଦେଇଛନ୍ତି ତାକୁ ମଧ୍ୟ ଜାଣିବା। ଏଇଟା କ୍ଲାସଟି ନେବାର କାରଣ ହେଉଛି ଯେ ଆପଣମାନେ ଯେତେବେଳେ ପିଜିଟି ପରୀକ୍ଷା ଦେବେ, ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ରେ ଆସିବ ଯେ କୋଉ ପ୍ରସଙ୍ଗଟି ସାରଳା ମହାଭାରତର ଅମୁକ ପର୍ବରେ ଅଛି ବା ସଂକ୍ଷିପ୍ତ ଆକାରରେ ଅଛି, ବା କୋଉ ପ୍ରସଙ୍ଗଟି ସାରଳା ଦାସ ନିଜର ମୌଳିକତା ବଳରେ ଯୋଡ଼ିଛନ୍ତି ଯେଉଁଟା ସଂସ୍କୃତ ମହାଭାରତରେ ନାହିଁ, କିମ୍ବା କ୍ଷୁଦ୍ର ଆକାରରେ ସଂସ୍କୃତ ମହାଭାରତରେ ଅଛି କିନ୍ତୁ ବିସ୍ତୃତ ଆକାରରେ ସାରଳା ଦାସ ବନା ଦେଇଛନ୍ତି। ଏଇଟା ବହୁ ସମୟରେ ନେଟ୍, SSB ଆପଣମାନଙ୍କର ପିଜିଟି ପରୀକ୍ଷାରେ ଏ ପ୍ରଶ୍ନ ଆସେ, ତେଣୁ ଏ ଏ ପ୍ରତି ଆପଣମାନେ ଦୃଷ୍ଟିଗୋଚର କରିବେ, କାରଣ ଇଏ ହେଉଛି ସାରଳା ସାହିତ୍ୟର ସୌନ୍ଦର୍ଯ୍ୟ, ଯେ କୋଉଠି ମୌଳିକତା ରହିଛି, କୋଉଠି ସେ ସଂଯୋଜନ କରୁଛନ୍ତି, କୋଉ କୋଉ ନୂଆ ପ୍ରସଙ୍ଗ ସେ ଯୋଡ଼ୁଛନ୍ତି, ଏଇଟା ହେଉଛି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଆମେ ଦେଖିବା ମୂଳ ମହାଭାରତରେ ଯେଉଁଟା ରହିଛି, ଯେ ସୁଭଦ୍ରା ହରଣ ପ୍ରସଙ୍ଗ ରହିଛି, ତାକୁ ସୁଭଦ୍ରାଙ୍କୁ ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ଅର୍ଜୁନ ହରଣ କରିବା କଥା ଆମର ସଂସ୍କୃତ ମହାଭାରତ ବା ବ୍ୟାସଦେବଙ୍କ ମହାଭାରତରେ ବର୍ଣ୍ଣିତ ରହିଛି। ସଂସ୍କୃତ ମହାଭାରତରେ ଆଦି ପର୍ବରେ, ସଂସ୍କୃତ ମହାଭାରତର ଯଦି ଆଦି ପର୍ବକୁ ଦେଖିବା, ଆଦି ପର୍ବରେ କୁହାଯାଇଛି ଯେ ରୈବର୍ତ୍ତକ ପର୍ବତରେ ଆମର ସୁଭଦ୍ରାଙ୍କୁ ଦେଖି ଅର୍ଜୁନ ଆସକ୍ତ ହେଇଛନ୍ତି, ଏବଂ ଏ ଆସକ୍ତ ଫଳରେ ତାଙ୍କୁ ସେ ଭଲ ପାଇ ବସିଛନ୍ତି, ଏବଂ ଏ ଭଲ ପାଇବାକୁ ଜାଣି ଶ୍ରୀକୃଷ୍ଣ ତାଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ବଳପୂର୍ବକ ତାଙ୍କୁ ହରଣ କରିବା ପ୍ରସଙ୍ଗ ବା ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ଆମର ଅର୍ଜୁନ ସୁଭଦ୍ରାଙ୍କୁ ହରଣ କରିଛନ୍ତି। କିନ୍ତୁ ସାରଳା ଦାସ ତାଙ୍କର ମଧ୍ୟ ପର୍ବରେ, ମନେ ରଖନ୍ତୁ ଯେ ସଂସ୍କୃତ ମହାଭାରତରେ ସୁଭଦ୍ରା ହରଣ ପ୍ରସଙ୍ଗ ଆଦି ପର୍ବରେ ବର୍ଣ୍ଣିତ ହେଇଥିବା ବେଳେ ସାରଳା ଦାସଙ୍କ ମହାଭାରତରେ ଏହା ମଧ୍ୟ ପର୍ବରେ ବର୍ଣ୍ଣନା ହେଉଛି। ଏବଂ କେମିତି ବର୍ଣ୍ଣନା ହେଉଛି ନା, ଅର୍ଜୁନଙ୍କୁ ଦେଖି ସୁଭଦ୍ରା ପ୍ରେମ ଆସକ୍ତ ହେଇଛନ୍ତି ଏବଂ ଅନେକ ଥର ତାଙ୍କୁ ପ୍ରେମ ନିବେଦନ କରିଛନ୍ତି, ଏବଂ ପ୍ରେମ ନିବେଦନ କରିବା ଫଳରେ ସେ ନିରାଶ ମଧ୍ୟ ହେଇଛନ୍ତି। ନିଜର ଚରିତ୍ରର ପରାକାଷ୍ଠା ଦେଖାଇବାକୁ ଯାଇ ସେ ଅନେକ ଥର ଅର୍ଜୁନ ସୁଭଦ୍ରାଙ୍କୁ ନିରାଶ କରିଛନ୍ତି ବା ପ୍ରତ୍ୟାଖ୍ୟାନ କରିଛନ୍ତି। ଅନନ୍ୟ ଉପାୟ ହୋଇ ବା ନିରୁପାୟ ହୋଇ ସୁଭଦ୍ରା ଶ୍ରୀକୃଷ୍ଣଙ୍କର ପତ୍ନୀ ସତ୍ୟଭାମାଙ୍କୁ ପରାମର୍ଶ ନେଇଛନ୍ତି, ଏବଂ ତାଙ୍କର ପରାମର୍ଶ କ୍ରମେ ଯେଉଁ ମାୟା ଦେବୀଙ୍କ ଯେଉଁ ମନ୍ତ୍ର ରହିଛି ବା ମାୟା ମନ୍ତ୍ର ବଳରେ ଆମର ସତ୍ୟଭାମା ସୁଭଦ୍ରାଙ୍କୁ ଅର୍ଜୁନଙ୍କ ପାଖରେ ପହଞ୍ଚେଇବା ଘଟଣା ସାରଳା ମହାଭାରତରେ ରହିଛି, ଯେଉଁଟା ବେଶ ଆକର୍ଷଣୀୟ ବା ବେଶ ଲୋକପ୍ରିୟ। ଏ ପ୍ରସଙ୍ଗଟି
ସାରଳା ଦାସ, ଯୋଉଟା ସଂସ୍କୃତ ମହାଭାରତରେ ଅଳ୍ପ ଆକାରରେ ବା ସଂକ୍ଷେପରେ ବର୍ଣ୍ଣନା ଦିଆଯାଇଥିଲା, ସାରଳା ଦାସ କିଛି କପୋଳ କଳ୍ପିତ କାହାଣୀ ସଂଯୋଜନା କରି ବା ନିଜସ୍ୱ ମୌଳିକତା ପ୍ରଦାନ କରି ଏଭଳି କାହାଣୀକୁ ସେ ବିସ୍ତୃତର ରୂପ ଦେଇଛନ୍ତି। ତାପରେ ଯଦି ଦେଖିବା ଯେ ଆମର ଯୋଉ ମୂଳ ମହାଭାରତ ରହିଛି ବା ସଂସ୍କୃତ ମହାଭାରତରେ ଆମେମାନେ ଜାଣିଛୁ ଯେ ଭୀମର ହସ୍ତେ ଜରାସନ୍ଧ ନିହତ ହେଇଛି। ଭୀମର ହସ୍ତେ ବା ଭୀମଙ୍କ ଦ୍ୱାରା ଜରାସନ୍ଧ ମୃତ୍ୟୁବରଣ କରିଛି, କିନ୍ତୁ ଏଇଟା ସଂକ୍ଷିପ୍ତ ଆକାରରେ ସଂସ୍କୃତ ମହାଭାରତରେ ବର୍ଣ୍ଣିତ ହୋଇଛି, କିନ୍ତୁ ସାରଳା ଦାସ ଏହାକୁ ତିନୋଟି ଗଳ୍ପ ସଂଯୋଜନା କରି ବିସ୍ତୃତି କରିଦେଇଛନ୍ତି। ହେଲା, ତ ସେ ଗଳ୍ପ ଗୁଡିକ କଣ କଣ ସେ ସମ୍ପର୍କରେ ମୁଁ ସେ ଗଳ୍ପ ତିନୋଟି ମନେ ରଖନ୍ତୁ, ଯେତେବେଳେ ପଢିବ ଯେ ଜରାସନ୍ଧ ପ୍ରସଙ୍ଗ ବର୍ଣ୍ଣନା କଲାବେଳେ କୋଉ ଗଳ୍ପ ସବୁ ସାରଳା ଦାସ ସଂଯୋଜିତ କରିଛନ୍ତି। ସେ ଗଳ୍ପଟି ହେଉଛି ଭେରିର ପୂର୍ବ ଚରିତ, ଶିମିଳି ଗଛର ବୃତ୍ତାନ୍ତ, ହେଲା, ତାପରେ ଗଧ ଚରିତ। ଏଇଠୁ ଆମର ଯୋଉ ଲୋକକଥାରେ କୁହାଯାଏ ଯେ ଅସମୟରେ ଗଧପାଦ ଧରିବା ବା ଗଧପାଦକୁ ଧରିବା କଥା ଯୋଉ ଆମର ଲୋକକଥାରେ କୁହାଯାଏ, ଏଇଠୁ ସେ ସବୁ ପ୍ରସଙ୍ଗ ଆଲୋଚନା ହେଉଛି। ଏ ଯୋଉ ତିନୋଟି ଗଳ୍ପ ନିଜସ୍ୱ ଶୈଳୀରେ ନିଜସ୍ୱ ଢଙ୍ଗରେ ସାରଳା ଦାସ ସଂଯୋଜନା କରୁଛନ୍ତି, ଯୋଉଟା ସଂସ୍କୃତ ମହାଭାରତରେ ନାହିଁ। ନେକ୍ସଟ ଦେଖିବା ଯେ ଯୋଉ ବ୍ୟାସଦେବଙ୍କ ମହାଭାରତରେ ପାଣ୍ଡବମାନଙ୍କର ଦିଗ୍ବିଜୟ, ରାଜସ୍ୱ ଯଜ୍ଞ, ଠିକ ଅଛି, ଶିଶୁପାଳ ବଧ ପ୍ରସଙ୍ଗ, ଠିକ ଅଛି, ପ୍ରଭୃତି ସଂକ୍ଷେପ ଆକାରରେ ବର୍ଣ୍ଣିତ ହୋଇଅଛି, କିନ୍ତୁ ଆମେ ଯଦି ସାରଳା ମହାଭାରତକୁ ଦେଖିବା ଏସବୁ ପ୍ରସଙ୍ଗ ସ୍ଥଳେ କିଛି କିଛି କଳ୍ପନା, କିଛି କିଛି ନୂତନ କାହାଣୀ ଯୋଡ଼ି ତାକୁ ସେ ବିସ୍ତୃତ ଆକାରରେ ପ୍ରତିପାଦନ କରୁଛନ୍ତି, ଅତ୍ୟନ୍ତ ବିସ୍ତୃତ ଶୈଳୀରେ ତାକୁ ସେ ଉପସ୍ଥାପନା କରୁଛନ୍ତି। ତାପରେ ଯଦି ଦେଖିବା ଆମେ ଯୋଉ ଦ୍ରୌପଦୀଙ୍କ ବସ୍ତ୍ରହରଣ ପ୍ରସଙ୍ଗ ଯୋଉଟା ମୂଳ ମହାଭାରତରେ ସଂକ୍ଷିପ୍ତ ଆକାରରେ ଥିଲା, ଆମେ ଯୋଉ ଦ୍ରୌପଦୀଙ୍କର ବସ୍ତ୍ରହରଣ ପ୍ରସଙ୍ଗ ରହିଛି ତାକୁ ମୂଳ ମହାଭାରତରେ ବ୍ୟାସଦେବ ସଂକ୍ଷିପ୍ତ ଆକାରରେ ବର୍ଣ୍ଣନା କରୁଛନ୍ତି, କିନ୍ତୁ କିଛି କିଛି ସ୍ପର୍ଶକାତର ଘଟଣା, କିଛି କିଛି ସ୍ପର୍ଶକାତର ବର୍ଣ୍ଣନା ଦେଇ ସେଇ ପ୍ରସଙ୍ଗକୁ ସାରଳା ଦାସ କରୁଣ ପରିବେଶ ତିଆରି କରିଛନ୍ତି, ଯୋଉଟା ହେଉଛି ସାରଳା ଦାସଙ୍କର ବିସ୍ତୃତିକରଣର ଅନ୍ୟ ଏକ ଜ୍ୱଳନ୍ତ ଉଦାହରଣ। ତାପରେ ଯଦି ଦେଖିବା ଯଦି ଆମେ ଦେଖିବା ଭୀମଙ୍କ ଜନ୍ମ ବୃତ୍ତାନ୍ତ ସଂସ୍କୃତ ମହାଭାରତରେ ସଂକ୍ଷେପରେ ବର୍ଣ୍ଣିତ ହୋଇଅଛି, କିନ୍ତୁ ଆମେ ଯଦି ସାରଳା ମହାଭାରତରେ ଯିବା ତାହେଲେ କିଛି ସାରଳା ଦାସ କିଛି ପ୍ରସଙ୍ଗକୁ କିଛି କଳ୍ପନା ଯୋଡ଼ିଛନ୍ତି। ସେ କଳ୍ପନାଟି ଏମିତି ହେଇପାରେ ଯେ ପବନଙ୍କ ସହିତ କୁନ୍ତୀଙ୍କ ମିଳନ ଫଳରେ କୁନ୍ତୀ ମୂର୍ଚ୍ଛା ଯାଇଛନ୍ତି, ତତ୍ପରବର୍ତ୍ତୀ ବା ତତ୍ପରେ ଯୋଉ ଭୀମଙ୍କର ଜନ୍ମ ହେଇଛି ବା ପବନଙ୍କ ଔରସରୁ ଭୀମଙ୍କର ଜନ୍ମ, ଏବଂ ପବନ ତାଙ୍କର ନାମ ରଖିଛନ୍ତି କ'ଣ ନା ଭୀମସେନ ନାମ ରଖିଛନ୍ତି। ହେଲା, କୁହାଯାଉଛି ଗୋଟେ ପ୍ରସଙ୍ଗ ବା ଗୋଟେ କାହାଣୀ ବା କିମ୍ବଦନ୍ତୀକୁ ଯୋଡ଼ି ଦେଇଛନ୍ତି, ଯେତେବେଳେ ଭୀମ ଜନ୍ମ ହେଲେ ବା ବାଲ୍ୟ ଅବସ୍ଥାରେ ଗୋଟେ ବ୍ୟାଘ୍ରର ମସ୍ତକରେ ଗୋଟେ ପାଦ ସ୍ପର୍ଶ କଲା ପରେ ସେ ବ୍ୟାଘ୍ର ପଞ୍ଚତ୍ଵ ପ୍ରାପ୍ତ ହେଉଛି, ଏବଂ ଆଉ ଗୋଟେ ପାଦର ଛୋଟ ଆଙ୍ଗୁଳି ତା ଦେହରେ ରଖିଲା ମାତ୍ରେ କାହା ଦେହରେ ନା ଗୋଟେ ଶତଶୃଙ୍ଗ ମାନେ 100ଟି ଶୃଙ୍ଗ, 100ଟି ଗଜିଆ ପାହାଡ ଥିବା ବିଶିଷ୍ଟ ଗୋଟେ ବିରାଟ ପାହାଡର ଦେହରେ ଯେତେବେଳେ ସେ ଗୋଟିଏ ଆଙ୍ଗୁଳି ରଖିଦେଉଛନ୍ତି, ତନ୍ମଧ୍ୟରୁ ଗୋଟିଏ ଶୃଙ୍ଗ ଝଡି ପଡୁଛି ବା ଭାଙ୍ଗି ଯାଉଛି। ଏ ଯୋଉ ପ୍ରସଙ୍ଗ, ଏ ଯୋଉ ବଳ ଦେବାର ପ୍ରସଙ୍ଗ, ଏ ଯୋଉ ଭୀମଙ୍କର ବଳର ଯୋଉ ବର୍ଣ୍ଣନା ବା ପ୍ରଚାର ପ୍ରସାର କରିଛନ୍ତି, ଯୋଉଟା ସଂସ୍କୃତ ମହାଭାରତରେ ନାହିଁ, କେବଳ ଆପଣମାନେ ସାରଳା ମହାଭାରତରେ
ପାଇପାରିବେ ଏବଂ ଏଇଟା ଖୁବ୍ ଆକର୍ଷଣୀୟ ହେଇଛି। ଠିକ ଅଛି, ଆମେ ଯଦି ଦେଖିବା ବେଦବ୍ୟାସଙ୍କ ଯୋଉ ସଂସ୍କୃତ ମହାଭାରତରେ ଯୋଉ ଯଦୁଗୃହ କଥା କୁହାଯାଇଛି, ଯଦୁଗୃହ ଭିତରେ ଆପଣମାନେ ଜାଣିଥିବେ ଯେ ଗୋଟେ ଗଙ୍ଗା ନଦୀକୁ ଗୋଟେ ସୁଡ଼ଙ୍ଗ ଥିଲା, ଯୋଉ ସୁଡ଼ଙ୍ଗ ମାଧ୍ୟମରେ ପଞ୍ଚ ପାଣ୍ଡବ ବଞ୍ଚିଥିଲେ। ତ ଆମର ସଂସ୍କୃତ ମହାଭାରତରେ ଜଣେ ବିଶ୍ୱସ୍ତ କର୍ମଚାରୀ ଦ୍ୱାରା ସେଇ ସୁଡ଼ଙ୍ଗଟି ଖନନ କରିଥିଲେ କିଏ, ନା ବିଦୁର। ଏ ପ୍ରସଙ୍ଗଟି ଆମର ସଂସ୍କୃତ ମହାଭାରତର କର୍ତ୍ତା ବ୍ୟାସଦେବଙ୍କ ଗ୍ରନ୍ଥରେ ବର୍ଣ୍ଣିତ ହେଇଥିବା ବେଳେ ଆମେ ସାରଳା ଦାସ ଆମର ଉତ୍କଳର ଦାସ ସେ କ'ଣ କରୁଛନ୍ତି ନା, ତାଙ୍କ ବର୍ଣ୍ଣନାରେ ରହିଛି ଯେ ଦିନେ ବିଦୁର ରାତ୍ରିରେ ଭ୍ରମଣ କରୁଛନ୍ତି, ଏହି ସମୟରେ ଜଣେ ଚୋରକୁ ସେ ଭେଟୁଛନ୍ତି ଏବଂ ସେ ଚୋରର ଯେତେବେଳେ ଧରା ପଡ଼ିଯାଇଛି ଚୋରଟି, ସେ ସମୟରେ ତାର ଆତ୍ମପରିଚୟ ପ୍ରକାଶ କରୁଛି ଏବଂ ଆତ୍ମପରିଚୟରେ କ'ଣ କହୁଛି ନା, ବୃଦ୍ଧା ଦୂତୀଙ୍କ ବା ଯୋଉ ଦ୍ୱାପର ଯୁଗର ଯୋଉ ଦୂତୀ ଥିଲେ, ଆପଣମାନେ ଜାଣିଥିବେ ରାଧାଙ୍କ ସହିତ ତାଙ୍କର ସହଚରୀ ଥିଲେ ଦୂତୀ, ଦୂତୀଙ୍କ ଗର୍ଭରୁ ଶ୍ରୀକୃଷ୍ଣଙ୍କ ଔରସରୁ ମୋର ଜନ୍ମ ବୋଲି ସେ କହୁଛି, ଏବଂ ପୂର୍ବେ ମୁଁ ଶ୍ରୀରାଧାଙ୍କ ମନ୍ଦିରଠୁ ମୁଁ ଯମୁନା ନଦୀ ପର୍ଯ୍ୟନ୍ତ ଗୋଟେ ଦୀର୍ଘ ସୁଡ଼ଙ୍ଗ ଖନନ କରିଥିବାର ମୋର ରେକର୍ଡ ଅଛି ବା ମୋର ଗୋଟେ ପୂର୍ବ କଥା ଅଛି ଯେ ମୁଁ ଯମୁନା ନଦୀରୁ ଶ୍ରୀରାଧାଙ୍କ ମନ୍ଦିର ପର୍ଯ୍ୟନ୍ତ ବା ଶ୍ରୀରାଧାଙ୍କ ଘର ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ଖନନ କରିଥିଲି। ତ ଏ କଥା ଶୁଣି ବିଦୁର ପାଣ୍ଡବମାନଙ୍କୁ ବଞ୍ଚେଇବା ପାଇଁ ତାଦ୍ୱାରା ଗୋଟେ ସୁଡ଼ଙ୍ଗ ଖନନ କରୁଛନ୍ତି, ଯୋଉଟା ଯଦୁଗୃହରୁ ବା ସେ ଯୋଉ ନିଆଁ ଲଗାଇ ଯାଇଥିବା ଗୃହରୁ କୋଉଠି ନା ଗଙ୍ଗା ନଦୀ ପର୍ଯ୍ୟନ୍ତ। ଏ ପ୍ରସଙ୍ଗ ହଉଛି କେବଳ ସାରଳା ମହାଭାରତରେ ଆପଣମାନେ ପାଇପାରିବେ। ତ ଏ ଥିଲା ସାରଳା ଦାସଙ୍କର ବିସ୍ତୃତିକରଣ ବା ସଂସ୍କୃତ ମହାଭାରତରେ ଯୋଉଟା ସଂକ୍ଷେପରେ ବର୍ଣ୍ଣନା କରାଯାଇଛି, ସାରଳା ଦାସଙ୍କ ମହାଭାରତରେ କିଭଳି ତାହା ବିସ୍ତୃତ ବିସ୍ତୃତ ବା ବିରାଟକାୟ ରୂପ ନେଇଛି ସେ ପ୍ରସଙ୍ଗ ସବୁ, ଏସବୁ ଆପଣମାନେ ଜାଣିଲେ। ମୋର କ୍ଲାସ ସବୁବେଳେ ଯେତେବେଳେ ଆପଣମାନେ କ୍ଲାସ କରିବେ ପେନ୍ ପେପର ଧରିକି ବସିବେ, କାରଣ ମୁଁ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ତଥ୍ୟ କହୁଛି। ମୁଁ କହିଦେଉଛି ଗୋଟେ କଥା ଯେ ଓଡ଼ିଶାରେ ଏ ତଥ୍ୟ ଦୁର୍ଲଭ, କେବଳ ଯେଉଁମାନେ ବିଶ୍ୱଭାରତୀ ସେଣ୍ଟ୍ରାଲ ୟୁନିଭର୍ସିଟିରୁ ହୁଏତ ପଢ଼ିକି ଆସିଥିବେ ତାଙ୍କ ପାଖରେ ଏସବୁ ତଥ୍ୟ ଥାଇପାରେ, କାରଣ ବିଶ୍ୱଭାରତୀର ଯୋଉ ୟୁନିଭର୍ସିଟିର ଲାଇବ୍ରେରୀ ହେଉଛି ଖୁବ୍ ବଡ଼ ଲାଇବ୍ରେରୀ ଏବଂ ସେଠି ବହୁ ପ୍ରାଚୀନ ଏବଂ ଆଧୁନିକ ବହି ସବୁ ରହିଛି। ତ ସେଠି ମାନେ ଯେଉଁମାନେ ଯୋଉ ଛାତ୍ରମାନେ ପଢ଼ିଥିବେ ହୁଏତ ଏସବୁ ତଥ୍ୟ ସେମାନଙ୍କ ପାଖରେ ଥାଇପାରେ, ନହେଲେ ଏଇଟା ଓଡ଼ିଶାରେ ଦୁର୍ଲଭ, ଏଇଟା ମୁଁ ଜୋର ଦେଇକି କହିବି। ଆପଣମାନେ ଯଦି ଆମର ପିଜିଟି ଓଡ଼ିଆର ପେଡ୍ କ୍ଲାସ ନେବାକୁ ଚାହୁଁଛନ୍ତି ତାହେଲେ ଯୋଗାଯୋଗ କରନ୍ତୁ 9337822118 କଣ୍ଟାକ୍ଟ ନମ୍ବରକୁ। ଆପଣ ଏବେ 499ରେ, ଆଜି ହଉଛି ତାର ଶେଷ ଦିନ, 499ରେ ଆପଣ କ୍ଲାସଟି କିଣିପାରିବେ, ଏହାପରେ ପ୍ରାଇସ୍ ବଢ଼ାଯାଇପାରେ। ଥ୍ୟାଙ୍କ ୟୁ ସୋ ମଚ୍।